ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନାଗପଞ୍ଚମୀ ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏହି ଦିନ ନାଗ ଦେବତାଙ୍କୁ ପୂଜା କରାଯାଇଥାଏ ଏବଂ ସେମାନଙ୍କୁ ଦୁଗ୍ଧ ଅର୍ପଣ କରାଯାଇଥାଏ। ପଞ୍ଚାଙ୍ଗ ଅନୁସାରେ 2025 ମସିହାରେ ନାଗପଞ୍ଚମୀ ଜୁଲାଇ 29 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଏହି ପର୍ବ ଶ୍ରାବଣ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ସହିତ ଜଡ଼ିତ ଅନେକ ପରମ୍ପରା ଓ ମାନ୍ୟତା ରହିଛି, ଯେଉଁଥି ମଧ୍ୟରୁ ଗୋଟିଏ ହେଉଛି ଲୁହାରୁ ତିଆରି ଜିନିଷ ବ୍ୟବହାର ନ କରିବା। କିନ୍ତୁ ଏହା ପଛରେ ଥିବା କାରଣ କ'ଣ, ଆସନ୍ତୁ ଜାଣିନେବା। ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି? ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହୋଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରି ଫାଇଭ ମେଡ଼ିଟେସନ୍ କଲା ପରେ, କିନ୍ତୁ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଆସି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି। ଆଚ୍ଛା, ପୁଅ? ଏଠି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି। କାହିଁକି ଲୁହା ବ୍ୟବହାର କରାଯାଏ ନାହିଁ? ହିନ୍ଦୁ ଧର୍ମ ଓ ବୈଦିକ ଜ୍ୟୋତିଷ ଅନୁସାରେ ନାଗପଞ୍ଚମୀରେ ଲୁହାରୁ ତିଆରି ଜିନିଷ, ବିଶେଷ କରି ରୋଟି ତିଆରି କରିବା ପାଇଁ ଲୁହା ତାୱା ବ୍ୟବହାର କରିବା ନିଷେଧ କରାଯାଇଛି। ଏହା ପଛରେ ନିମ୍ନଲିଖିତ ଧାର୍ମିକ ଓ ଜ୍ୟୋତିଷୀୟ କାରଣ ରହିଛି। ନାଗଦେବତାଙ୍କ ପ୍ରତି ଅସମ୍ମାନ। ହିନ୍ଦୁ ପରମ୍ପରାରେ ଲୁହା ତାୱାକୁ ନାଗଦେବତାଙ୍କ ମୁଣ୍ଡରେ ପ୍ରତୀକ ଭାବେ ଦେଖାଯାଏ। ନାଗପଞ୍ଚମୀ ଦିନ ଏହାକୁ ବ୍ୟବହାର କଲେ ନାଗଦେବତାଙ୍କ ପ୍ରତି ଅସମ୍ମାନ ହେବାର ଆଶଙ୍କା ରହିଛି, ଯାହା ସେମାନଙ୍କୁ କ୍ରୋଧିତ କରିପାରେ। ଏହା ନିବେଶକାରୀଙ୍କ ଜୀବନରେ ଅଶୁଭ ଓ ପ୍ରଭାବ ଆଣିପାରେ। ମାନ୍ୟତା ଅନୁସାରେ ଲୁହା ନକାରାତ୍ମକ ଶକ୍ତି ବହନ କରିଥାଏ। ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ସେମାନଙ୍କ ପ୍ରାକୃତିକ ରୂପରେ ପୂଜା କରାଯାଇଥାଏ। ଏହି ଦିନ ଲୁହା ବ୍ୟବହାର କଲେ ନାଗଦେବତାଙ୍କ ସକାରାତ୍ମକ ଶକ୍ତିରେ ବାଧା ସୃଷ୍ଟି ହୋଇପାରେ। ବୈଦିକ ଜ୍ୟୋତିଷ ଅନୁସାରେ ଲୁହା ତାୱା ଗ୍ରହ ରାହୁ ସହିତ ଜଡ଼ିତ, ଯିଏକି ଭ୍ରମ ଓ ଅଚାନକ ପରିବର୍ତ୍ତନର କାରଣ ହୋଇଥାଏ। ନାଗପଞ୍ଚମୀରେ ଲୁହା ବ୍ୟବହାର କଲେ ରାହୁର ନକାରାତ୍ମକ ପ୍ରଭାବ ବଢ଼ିପାରେ, ଯାହା ଜୀବନରେ ସମସ୍ୟା ଓ ଅସୁବିଧା ଆଣିପାରେ। ଏହା ଏଡ଼ାଇବା ପାଇଁ ଲୁହା ବାସନ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ନାଗପଞ୍ଚମୀ ପ୍ରକୃତି ଓ ଏହାର ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ପ୍ରକାଶ କରେ। ଲୁହା ଏକ ଶକ୍ତିଶାଳୀ ଧାତୁ ହୋଇଥିବାରୁ ଏହା ନାଗଦେବତାଙ୍କ ଶାନ୍ତ ଓ ପ୍ରାକୃତିକ ଶକ୍ତି ସହିତ ସାମଞ୍ଜସ୍ୟ ରକ୍ଷା କରି ନପାରେ। ତେଣୁ ଏହି ଦିନ ଲୁହା ବ୍ୟବହାର ଏଡ଼ାଯାଇଥାଏ। ନାଗପଞ୍ଚମୀର ମହତ୍ତ୍ୱ। ନାଗପଞ୍ଚମୀ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ ପ୍ରକୃତି ଓ ପରିବେଶ ସହିତ ସାମଞ୍ଜସ୍ୟ ରକ୍ଷା କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ନାଗଦେବତାଙ୍କୁ ଦୁଗ୍ଧ, କଦଳୀ, ଫୁଲ, ଚନ୍ଦନ ଓ ଚାଉଳ ଅର୍ପଣ କରାଯାଇ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ଏହି ପୂଜା କାଳସର୍ପ ଦୋଷର ନକାରାତ୍ମକ ପ୍ରଭାବକୁ ଦୂର କରେ, ସାପ କାମୁଡ଼ାରୁ ସୁରକ୍ଷା ପ୍ରଦାନ କରିଥାଏ। ଧନ୍ୟବାଦ।